କବିତା କ୍ରିଏସନ୍ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ଦର୍ଶକ ବନ୍ଧୁମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଆସନ୍ତାକାଲି ଯୋଗ ଦିବସ। ଏହି ଉପଲକ୍ଷେ ମୋର କବିତା "ଯୋଗ ଏକ ସୁଯୋଗ" ମୁଁ ପଢ଼ି ଆପଣମାନଙ୍କୁ ଶୁଣାଉଛି। ବିଶ୍ୱାସ, ଏହି କବିତାଟି ଆପଣଙ୍କ ମନକୁ ନିଶ୍ଚିତ ଭାବରେ ଛୁଇଁବ। ବର୍ତ୍ତମାନ ପଢ଼ି ଶୁଣାଉଛି "ଯୋଗ ଏକ ସୁଯୋଗ"। ପାହିଲା ରଜନୀ, ସଜନୀ, ମୋର ପାଖକୁ ଆସ, କାଲି ପରା ଆମେ ପାଳିବା ସେହି ଯୋଗ ଦିବସ। ପାହିଲା ରଜନୀ, ସଜନୀ, ମୋର ପାଖକୁ ଆସ, କାଲି ପରା ଆମେ ପାଳିବା ସେହି ଯୋଗ ଦିବସ। ଜାଣିଛ, ଅନେକ ଜନ୍ମର ପୁଣ୍ୟ ସ୍ୱୀକୃତ ଫଳେ ମନୁଷ୍ୟ ଲଭଇ ପରା ଜନ୍ମ ଏହି ଧରା ତଳେ। ଜାଣିଛ, ଅନେକ ଜନ୍ମର ପୁଣ୍ୟ ସ୍ୱୀକୃତ ଫଳେ ମନୁଷ୍ୟ ଲଭଇ ପରା ଜନ୍ମ ଏହି ଧରା ତଳେ। ସ୍ୱାସ୍ଥ୍ୟ ହିଁ ବଡ଼ ସମ୍ପଦ, ଏହି କଥାକୁ ଘେନ, ଏଥିପାଇଁ ଆବଶ୍ୟକ ପରା ଯୋଗ ବ୍ୟାୟାମ। ସ୍ୱାସ୍ଥ୍ୟ ହିଁ ବଡ଼ ସମ୍ପଦ, ଏହି କଥାକୁ ଘେନ, ଏଥିପାଇଁ ଆବଶ୍ୟକ ପରା ଯୋଗ ବ୍ୟାୟାମ। ଯୋଗରେ ସୁସ୍ଥ ରହିଥାଏ ପରା ଗାତ୍ର ଓ ମନ, ପକ୍ଷପାତ ବହୁ ମୂତ୍ର ରହେ ନିୟନ୍ତ୍ରଣ। ଯୋଗରେ ରହିଥାଏ ପରା ସୁସ୍ଥ ଗାତ୍ର ଓ ମନ, ପକ୍ଷଘାତ ବହୁ ମୂତ୍ର ରହେ ନିୟନ୍ତ୍ରଣ। ସବୁଦିନ ଯଦି ଆମେ କରିବା ଯୋଗ, ଡାକ୍ତରଖାନାକୁ କିଆଁ ଯିବା ଧରି ରୋଗ? ସବୁଦିନ ଯଦି ଆମେ କରିବା ଯୋଗ, ଡାକ୍ତରଖାନାକୁ କିଆଁ ଯିବା ଧରି ରୋଗ? କୈଳାସେ କରୁଛି ଯୋଗ ଦେବ ମହାଦେବ, ଗଣେଶ କାର୍ତ୍ତିକେୟ ପ୍ରାପ୍ତ ତାଙ୍କ ମନ ଆନନ୍ଦ। କୈଳାସେ କରୁଥିଲେ ଯୋଗ ଦେବ ମହାଦେବ, ଗଣେଶ କାର୍ତ୍ତିକେୟ ପ୍ରାପ୍ତ ତାଙ୍କ ମନ ଆନନ୍ଦ। ପରିବାରର ସମସ୍ତେ ଆମେ କରିବା ଯୋଗ, ସୁସ୍ଥ ଜୀବନ ପାଇଁ ଏହା ସୁବର୍ଣ୍ଣ ସୁଯୋଗ। ପରିବାରର ସମସ୍ତେ ଆମେ କରିବା ଯୋଗ, ସୁସ୍ଥ ରହିବା ପାଇଁ ଏହା ସୁବର୍ଣ୍ଣ ସୁଯୋଗ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।